ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁଲତା ମଣ୍ଡଳ। ଟିକେଟ୍ ଘୋଷଣା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ଚିଫ୍ ନରେନ୍ଦ୍ର ସାମଲ। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଗତ କିଛି ଦିନ ଧରି ସବୁଠି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ତର୍ଜମା ଚାଲିଥିଲା। ଶେଷରେ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ଶେଷରେ ନାରୀ ନେତ୍ରୀ ତଥା ବର୍ତ୍ତମାନର ଧାମନଗର ବିଧାୟକ ମୁକ୍ତକାନ୍ତ ମଣ୍ଡଳଙ୍କ ସହଧର୍ମୀ ମିଳି ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ, ଯେ ନୂଆକରି ସେ ପ୍ରଥମେ ପ୍ରାର୍ଥୀ ହୋଇଛନ୍ତି, ଆମେ ତାଙ୍କ ଘରେ ବର୍ତ୍ତମାନ ଅଛୁ। ଖୁସିର ମାହୋଲ ହେଇଛି, ସମସ୍ତେ ପୁଷ୍ପ ଯଦି ସ୍ୱାଗତ ଜଣାଉଛନ୍ତି। ପ୍ରଥମେ ଆମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି। ଧନ୍ୟବାଦ ଦେବି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବାରୁ ଭଦ୍ରକ ଜିଲ୍ଲାର ଏମ୍ପି ପାଇଁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଭଦ୍ରକ ଜିଲ୍ଲାର 7ଟା ନିର୍ବାଚନୀ ମଣ୍ଡଳୀ ରହିଛି, ମହିଳାଙ୍କ ପାଇଁ ବିଶେଷ କରି ଇଏ କରିବି, କାମ କରିବି। ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ରିଜର୍ଭେସନ୍ କରିବା ପାଇଁ ମଧ୍ୟ ପ୍ରତିଜ୍ଞା ମଧ୍ୟ ହୋଇଥିଲା ଏବଂ ସେହି ଅନୁଯାୟୀ ମଧ୍ୟ ଆମେ ଦେଖୁଛୁ ଯେ ସମଗ୍ର ଓଡ଼ିଶାରେ 33% ମହିଳାମାନଙ୍କୁ ଟିକେଟ୍ ଦେଉଛନ୍ତି। ଆପଣ ମଧ୍ୟ ସେହି ଅନୁଯାୟୀ ଆପଣ ମଧ୍ୟ ଟିକେଟ୍ ଦେଇଛନ୍ତି, କ'ଣ ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, ମୋତେ ସୁଯୋଗ ଦେଇଥିବାରୁ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଥିବାରୁ। ଆଉ ଯେଉଁ ଅଧୁରା କାମ ରହିଛି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦେବି। ଆପଣଙ୍କ ସ୍ୱାମୀ ଯେ ବର୍ତ୍ତମାନ ଧାମନଗରରେ ବିଧାୟକ ଅଛନ୍ତି, ସେ ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀ ବିକାଶ ଦିଗରେ ଶୀର୍ଷରେ ମଧ୍ୟ ପହଞ୍ଚାଇଛନ୍ତି ଏବଂ ସେ ଏଥର ନିର୍ବାଚନ ପ୍ରତିନିଧିତ୍ୱ ନକରି ବର୍ତ୍ତମାନ ଆପଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ସାମଗ୍ରିକ ବିକାଶ ଦିଗରେ ଯେଉଁ କ'ଣ କାମ କରିବେ ଏବଂ ଆପଣଙ୍କ ସ୍ୱାମୀ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁ ଅଧୁରା କାମ ରଖୁଛନ୍ତି ସେ ଦିଗରେ କ'ଣ ପଦକ୍ଷେପ ନେବେ? ସ୍ୱାମୀଙ୍କର ଯେଉଁ ଅଧୁରା କାମ ରହିଛି ମୁଁ ତାକୁ ପୁରା କରିବି, ବିଶେଷ କରି ଜିଲ୍ଲାର ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ କାମନାଗମନ, ଶିକ୍ଷା ଅନୁସାରେ ଯେଉଁ ଇଏ ରହିଛି ମେଡ଼ିକାଲ କଲେଜ ପାଇଁ ପ୍ରାଧାନ୍ୟ ଦେବି। ଏଭଳି ଭାବରେ ଯେଉଁ ଜିଲ୍ଲାରେ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରିୟାଶୀଳ କରିଛନ୍ତି, କିଭଳି ଆପଣ ମହିଳାଙ୍କ ଉପରେ କାର୍ଯ୍ୟ କରିବେ? ମହିଳାଙ୍କୁ ନେଇକି ମୁଁ ବେଶୀ ପ୍ରାଧାନ୍ୟ ଦେବି, ତାଙ୍କୁ ନେଇକି ସବୁ ବିଶେଷ ପ୍ରକାର ଜନହିତକର କାମ କରିବି। ଆମେ ବହୁତ ଦିନ ଧରି ଆମର ସମସ୍ତ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ ଆବାର ବୃଦ୍ଧ ନେତା ଆମେ ଦଳର ସମସ୍ତେ ଚାହୁଁଥିଲେ ଯେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ ଦେବା, ଏଇଥିପାଇଁ ସେ ଜିଲ୍ଲା ଉପସଭାପତି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟର ସଂଗଠନ ସହିତ ଥିଲେ ଏବଂ ତାଙ୍କର ଯେ ସହଧର୍ମିଣୀ ସିଏ ଆମ ଦେଖିବା ଭିତରେ ସେ ଯେତେବେଳେ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ସେବେଠାରୁ ସେ ଜନହିତକର କାର୍ଯ୍ୟରେ ତାଙ୍କ ସହିତ ସଂଲଗ୍ନ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜଣେ ନାରୀ ନେତ୍ରୀ ଭାବେ ସେ ନିଜକୁ ଅଧିଷ୍ଠିତ କରିଛନ୍ତି, ଯାହାକି ଆଜି ନବୀନ ବାବୁ ତାଙ୍କର ଯେଉଁ ନାରୀ ସଶକ୍ତିକରଣ ଏବଂ ନାରୀ ସଂରକ୍ଷଣର ଯେଉଁ ନାରା ତାକୁ ସେ ଆଜି ଠିକ୍ ଭାବେ ଅନୁଭବ କରି ଏବଂ ଜଣେ ସୁଯୋଗ୍ୟ ପ୍ରାର୍ଥୀ ଯିଏକି ଆଜି ମଞ୍ଜୁଲତା ମଣ୍ଡଳ, ସେ ଆଜି ବିଭିନ୍ନ ଆପଣ ଦେଖିଥିବେ ଧାମନଗର ନିର୍ବାଚନ ବହୁତ ବିଧାୟକ ବେଳେ ଯେତେବେଳେ ନିର୍ବାଚନ କୁହନ୍ତୁ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ସେ ଆମର ମଞ୍ଜୁଲତା ମଣ୍ଡଳ ସାମିଲ ହୋଇଛନ୍ତି। ଆଉ ଜଣେ ଆମର ଅଛନ୍ତି ମହିଳା ଯିଏ ତାଙ୍କ ଘରେ ମଧ୍ୟ ଅଛନ୍ତି, ସେ ମଧ୍ୟ କେତେ ଖୁସି ଅଛନ୍ତି ଆପଣ ମଞ୍ଜୁଲତା ମଣ୍ଡଳଙ୍କୁ ଟିକେଟ୍ ମିଳିଛି ବିଜେଡ଼ିରୁ? ବହୁତ ଖୁସି ଅଛି, ସିଏ ମୋ ମାଇଁ ହେବେ, ସେ ଆମଙ୍କ ସାଙ୍ଗରେ ସେ 25 ବର୍ଷ ହେଲା ରାଜନୀତିରେ ସଂଶ୍ଲିଷ୍ଟ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ମଞ୍ଜୁଲତା ମଣ୍ଡଳଙ୍କ ଯିଏ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ, ସେ ଏଭଳି କାମ କରିଛନ୍ତି, ଓଡ଼ିଶାରେ 1 ନମ୍ବର ନିର୍ବାଚନ କରିଛନ୍ତି, ତାଙ୍କର କର୍ମର ଫଳ ଆଜି ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, 33% ଯେଉଁ ମହିଳାମାନଙ୍କୁ ଯେଉଁ ଟିକେଟ୍ ଦେବେ ମୂଳରୁ ପ୍ରତିଜ୍ଞା ମଧ୍ୟ ଥିଲେ, ସେହି ଅନୁଯାୟୀ ସମସ୍ତ 33% ମହିଳାମାନଙ୍କୁ ଦେଉଛନ୍ତି। ଭଦ୍ରକର ସେହି ଭାଗ ମଧ୍ୟ ଭଦ୍ରକରେ ପଡ଼ିଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।